ଆଜି ହେରା ପଞ୍ଚମୀ। ଆଉ କିଛି ସମୟ ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଆସି ପହଞ୍ଚିବେ ଶରଧାବାଲି ରଥ ନିକଟରେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଇ ନିରାଶ ହୋଇ ଫେରିବା ବେଳେ ମହାଲକ୍ଷ୍ମୀ ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ରଥଯାତ୍ରା ଭଳି ବାହୁଡ଼ାରେ ନୀତିକାନ୍ତି ସରଳ କରିବା ପାଇଁ ସେବାୟତ ନିଯୋଗ ବୈଠକରେ ନିଆଯାଇଛି ନିଷ୍ପତ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମଣି ବିମାନରେ ଆସି ଶରଧାବାଲିରେ ଥିବା ରଥ ନିକଟରେ ପହଞ୍ଚିବେ ମା ଲକ୍ଷ୍ମୀ। ମାଙ୍କ ବିମାନ ଜଗମୋହନରୁ ଯାଇ ନାକଚଣା ଦ୍ୱାରରେ ଅଟକିବ। ସ୍ୱାମୀଙ୍କ ଦର୍ଶନ ଲାଗି ଯିବାବେଳେ ଦ୍ୱାର ପଡ଼ିଥିବାରୁ ରାଗ ଜର୍ଜରିତ ହୋଇ ଫେରିବେ ମହାଲକ୍ଷ୍ମୀ। ଆଉ ଫେରିବା ବାଟରେ ଅଭିମାନ୍ୟ ଭାଙ୍ଗିବେ ନନ୍ଦିଘୋଷ ରଥ। ରଥ ଭାଙ୍ଗି ସାରି ବିଳମ୍ବିତ ରାତିରେ ହେରା ଗହିରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ରୀତିନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେରା ପଞ୍ଚମୀ ନୀତି ସରିବା ପରେ ବୁଧବାର ତିନି ରଥର ହେବ ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ରଥକୁ ବିଜେ କରିବ ଆଜ୍ଞାମାଳ। ସନ୍ଧ୍ୟା ଆଳତି ବଢ଼ିଲା ପରେ ମହାପ୍ରଭୁ ମହାଲକ୍ଷ୍ମୀ ବିଜେ କରିବେ ଆମ ଶ୍ରୀମନ୍ଦିରରୁ ଅଭିମୁଖେ ଆଡ଼ପ ମଣ୍ଡପକୁ। ଆସିଲା ପରେ ଏଠି ମହାପ୍ରଭୁଙ୍କ ରଥ ସାମ୍ନାରେ ରହି ମହାପ୍ରଭୁଙ୍କ ବନ୍ଦାପନା ହେବ। ମହାପ୍ରଭୁଙ୍କ ରଥ ସାମ୍ନାରେ ରହି ମହାଲକ୍ଷ୍ମୀ ବନ୍ଦାପନା ହେବେ, ଦହିମୁଣି ହେବେ। ଦହିମୁଣି ହେଲା ପରେ ମହାପ୍ରଭୁଙ୍କ ରଥ ଭାଙ୍ଗି ମହାପ୍ରଭୁଙ୍କ ସାମ୍ନାକୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ବଡ଼ଦେଉଳ ଛାଡ଼ି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ସାଙ୍ଗରେ ବଡ଼ ଭାଇ ଓ ଭଉଣୀ। ହେରାପଞ୍ଚମୀ ତିଥିରେ ଆଡ଼ପ ମଣ୍ଡପରେ ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ହେରାପଞ୍ଚମୀରେ ଠାକୁରଙ୍କ ମାନବୀୟ ଲୀଳା ଦେଖିବାକୁ ଉଦ୍ବିଗ୍ନ ହୋଇପଡ଼ିଛନ୍ତି ଭକ୍ତ। ଆଉ ପୁରା ବର୍ଷା ବର୍ଷା ଲାଗି ରହୁଛି, ସକାଳୁ ଛାଡ଼ିବାର ନାହିଁ। ଲୋକ ତାର ଧୀରେ ବି ହଜାର ହଜାର ଲୋକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ପାଇ ଯାଉଛନ୍ତି। ସେପଟେ ବାହୁଡ଼ା ଯାତ୍ରା ଓ ସୁନାବେଶ ଶୃଙ୍ଖଳିତ କରିବାକୁ ଦୈତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବାହୁଡ଼ା ପ୍ରସ୍ତୁତି ନେଇ ନବମୀ ଦର୍ଶନ ଅର୍ଥାତ୍ ସନ୍ଧ୍ୟା ଦର୍ଶନକୁ ଅପରାହ୍ନ ଚାରିଟାରୁ ବନ୍ଦ କରାଯିବ। ଦିନ ଦୁଇଟାରୁ ସୁନାବେଶ ଦର୍ଶନ ଆରମ୍ଭ କରିବାକୁ ମଧ୍ୟ ବୈଠକରେ ହୋଇଛି ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।